ଆମ ଛୁଆ ଯାଇଥିଲା ଆଜି ମାର୍କେଟ, ସେଠୁ ସେ ଦେଖି ଆସିଥିଲା ଅଣ୍ଡା ରୋଲ୍। ମୋତେ ଏଠି ଘରେ ଆସିକି ଅସ୍ତବ୍ୟସ୍ତ କଲା, ମାମା ମୁଁ ଅଣ୍ଡା ରୋଲ୍ ଖାଇବି। ଅଣ୍ଡା ରୋଲ୍ କରିବା ପାଇଁ ମୋ ପାଖରେ କିଛିଟି ସାମଗ୍ରୀ ନଥିଲା, ସେଥିପାଇଁ ମୁଁ ତା ମନ ବୁଝେଇବା ପାଇଁ ଅଣ୍ଡା ପରଟା ଗୋଟେ କରିଦେଲି। ଚାଲନ୍ତୁ ଦେଖିବା ମୁଁ ଆଜି ଆମ ଛୁଆର କେମିତି ଅଣ୍ଡା ପରଟା କରୁଛି। ପ୍ରଥମରେ ମୁଁ ଅଣ୍ଡାକୁ ଭାଙ୍ଗିକି ପକାଇ ଦେଇଥିଲି, ତା ସହିତ ମୋର ହେଉଛି ପିଆଜ କିଛି ପକାଇ ଦେଇଥିଲି। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସହ ମୁଁ ଲୁଣ ସ୍ୱାଦ ଅନୁଯାୟୀ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଏପଟେ ମୋର ତାୱାଟି ଗରମ କରିକି ରୁଟିଟି ପକାଇ ଦେଇଥିଲି। ଅଳ୍ପ କିଛି ତେଲ ଦେଇକି ମୁଁ ରୁଟିଟିକୁ ଏପଟେ ଭଲ ଭାବରେ ନଉଟି ଦେଇଛି। ନଉଟି ଦେଇ ସାରିଲା ପରେ ଚାରିକଡ଼ ରାଉଣ୍ଡିଂ ଭାବରେ ମୁଁ ଗୋଲ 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 କରିକି ତାକୁ ଫୁଲିବା ପାଇଁ ଛାଡ଼ିଲି। ଅଳ୍ପ ତେଲ ମୁଁ ଯେହେତୁ ପକାଇଥିଲି, ସେଥିପାଇଁ ଅଳ୍ପ ଅଳ୍ପ ମୋର ରୁଟିଟି ଫୁଲିଛି। ଏପଟେ ରୁଟି ମୋର ହେଇଯାଇଥିବାରୁ ଅଣ୍ଡାଟିକୁ ରୁଟି ଉପରେ ମୁଁ ଛାଡ଼ି ଦେଇଥିଲି। ଅଣ୍ଡାଟିକୁ ମୋର ମେକଅପ୍ କରିବା ପାଇଁ ଚାରିକଡ଼ ମୁଁ ରୁଟି ଉପରେ ଭଲ ଭାବରେ ମେକଅପ୍ କରିବା ପର୍ଯ୍ୟନ୍ତ ମୁଁ ଏମିତିଆ ଘୁରେଇ ଚାଲିଥିଲି। ଏଇ ଦେଖନ୍ତୁ, ମୋର ଅଣ୍ଡାଟି ଭଲ ଭାବରେ ମେକଅପ୍ ହେଇଯାଇଛି। ଏବେ ମୁଁ ରୁଟିଟିକୁ ନଉଟେଇ ଦେବି। ଏଇ ଟାଇପ୍ରେ ଅଣ୍ଡା ପରଟା ଘରେ କରିପାରିବେ। ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଆକୁ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିବେ। ରହିଲି।